ହାଏ, ରାଧେ ରାଧେ ସାଙ୍ଗମାନେ। ମୁଁ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି କ'ଣ ହେଇଥିଲା। ବହୁତ ସରପ୍ରାଇଜିଂ ମୋମେଣ୍ଟ ଅଛି। ମୋର ଆକ୍ଚୁଆଲି ସେଦିନ ସାଙ୍ଗର ଜନ୍ମଦିନ ଥିଲା। ତାକୁ ମୁଁ ଘରକୁ ଡାକିଥିଲି। ମୁଁ ଯେବେ ବି ତାକୁ ବର୍ଥଡେ ୱିଶ୍ କରେ, ଏମିତି ହିଁ ୱିଶ୍ କରେ। ତା ଉପରେ ଚଢ଼ିଯାଏ ପୁରା। ତା ଉପରେ ୱିଶ୍ କଲା ପରେ ମୁଁ ତାକୁ କହିଥିଲି, ତୁ ଖାଇବା ନେଇକି ଆସିବୁ। ସେ ଅନନ୍ତ ବାସୁଦେବ ମନ୍ଦିରରୁ ଖାଇବା ଆଣିଥିଲା। କହିଲେ, ମୁଁ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲି, ମୋର ବହୁତ ବେଶୀ ବେଶୀ ପୁଣ୍ୟ ହେବ। ସେଥିପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କୁ ପେଟ ଭରି ଭରି ସେ ଖାଇବାକୁ ଦେଇଥିଲା। ଆମେ ତିନି ଜଣ ମିଶିକି ଖାଇଥିଲୁ। ତାପରେ ଟିକେ ରେଷ୍ଟ କରିକି ରେଡି ହେଇଯାଇଥିଲୁ ମାର୍କେଟ ପାଇଁ। ମାର୍କେଟ ବାହାରିଥିଲୁ। ବାହାରିକି ଆମେ ପ୍ରଥମେ ଯାଇଥିଲୁ ଭି ଟୁକୁ। ଭି ଟୁରେ ଆମେ ପହଞ୍ଚିକି ଆମର ଟିକେ କିଣାକିଣି ଥିଲା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ସରପ୍ରାଇଜିଂ ମୋମେଣ୍ଟ ଅଛି। ଆପଣଙ୍କୁ ବହୁତ ମଜା ଆସିଯିବ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଏଣ୍ଟ୍ରି କରିଥିଲୁ ଭି ଟୁରେ। ଭି ଟୁରେ ତ ମୁଁ ଏଣ୍ଟ୍ରି କଲା ପରେ, ମୁଁ ଯେବେ ବି ମାର୍କେଟ ଯାଏ ସପିଂ ପାଇଁ, ମୁଁ ସୋମି ସହିତ ହିଁ କମ୍ଫର୍ଟେବୁଲ୍ ଥାଏ, ମୋ ସାଙ୍ଗ ସହିତ। କାହିଁକି ନା ମୁଁ ବହୁତ ବୁଲେ। ମୋତେ ଲାଗେ କି ସବୁ ଝିଅମାନେ ସେମିତି ହେଇଥାନ୍ତି। ନର୍ମାଲି କେଉଁ ଶୀଘ୍ର କେଉଁ ଜିନିଷ ଚୁଜ୍ କରିପାରନ୍ତିନି। ମୁଁ ତ ଗୋଟେ ପାଖାପାଖି 2 ଘଣ୍ଟା, 3 ଘଣ୍ଟା ଏମିତି ଟାଇମ୍ ନେଇଯାଏ। ମୁଁ ମୁଁ ଅଧଘଣ୍ଟା, ଘଣ୍ଟାରେ, ଯେମିତି 15 ମିନିଟ୍, 10 ମିନିଟ୍ରେ କିଛି ବି ବାଛି ପାରେନି। ମୋତେ ଚୁଜ୍ କରି ଆସିବନି ହିଁ। ମୁଁ ବହୁତ ଟାଇମ୍ ନେବି, ବୁଲିବି, ସବୁ ଜିନିଷ ଦେଖିବି। ମୋତେ ସାଟିସ୍ଫାଏଡ୍ ହେଲା ପରେ ଯାଇକି ମୁଁ ଆଣିବି। ତ ସେଇ ଜିନିଷ ସେଇଠି ବି ସେଦିନ ବି କରିଲି। ବୁଲାବୁଲି ପରେ, ବହୁତ ଘଣ୍ଟା ଘଣ୍ଟି ପରେ ମୋତେ କିଛି ଜିନିଷ ପସନ୍ଦ ଆସିଲା। ତାପରେ ପୁଣି ଆମର ଯାତ୍ରା ହେଇଗଲା ଷ୍ଟାର୍ଟ। କାଉଣ୍ଟର ପାଖରେ ଡେଲି ଝଗଡ଼ା କି କିଏ ପେମେଣ୍ଟ କରିବ। ମୁଁ କହିବି ମୁଁ କରିବି, ସିଏ କହିବ ମୁଁ କରିବି, ଏମିତି ଚାଲିଥିବ। ତାପରେ ଆସିକି ଆମେ ପହଞ୍ଚିଗଲୁ ମୋ ପ୍ରିୟ ଜାଗା ରାଧାକୃଷ୍ଣ ମନ୍ଦିର ପାଖରେ, ଯୋଉଠିକି ଆମ ସାଙ୍ଗ ମୋତେ ଅପେକ୍ଷା କରିଥିଲା, ଆମ ଦୁଇ ଜଣଙ୍କୁ। ତାପରେ ଆମେ ସେଠି ପହଞ୍ଚିଗଲା ପରେ ସେ ମନ୍ଦିରଟା ବହୁତ ସୁନ୍ଦର ଲାଗିଲା। ସେଠି ଶ୍ରୀରାମ ଅଛନ୍ତି, ହନୁମାନଜୀ ଅଛନ୍ତି, ତାପରେ ମା କାଳୀଙ୍କ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର, ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ଲାଗିବ। ଏଇଟା ବିଜେପି ନଗର ଲେନ୍ 2ରେ ଅଛି। ଆମ ସାଙ୍ଗ ଆମକୁ ଅପେକ୍ଷା କରିଥିଲା ଏଇଠି। ସାଙ୍ଗ ଆଉ ତା ଝିଅ ବି ଆସିଥିଲା ଟିକିଟା। ତାପରେ ଆମେ ସେଠି ବସିକି କିଛି ସମୟ ଟିକେ କଥାବାର୍ତ୍ତା ହେଲୁ, ଫଟୋ ହେରିକା ଟିକେ କ୍ଲିକ୍ କଲୁ। ତାପରେ ସେ ବି ବାର୍ଥଡେ ୱିଶ୍ କରିଦେଲା ତାକୁ। ତାପରେ ଆମେ ଦି ଜଣ ବାହାରି ଗଲୁ ଆମ ଘରକୁ। ସ୍ୱାମୀଙ୍କୁ ବହୁତ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲା ପରେ ସେ ଆସିଲେ ମୋତେ ଘରକୁ ନେଇକି। କାହିଁକି ନା ତାଙ୍କୁ ଏସବୁ ଜିନିଷ, ପାର୍ଟି ଫଙ୍କସନ୍, ଫାଲତୁରେ ଟାଇମ୍ ୱେଷ୍ଟ କରିକି ବାର୍ଥଡେ ସେଲିବ୍ରେସନ୍, ତାଙ୍କୁ ଏସବୁ ଜମା ବି ପସନ୍ଦ ନୁହଁ। ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ନେଇକି ଆସିଲେ, କିନ୍ତୁ ସେ ଆସିନାହାନ୍ତି। ସେ ଆସିନାହାନ୍ତି କାହିଁକି ନା ତାଙ୍କୁ ଏସବୁ ପସନ୍ଦ ନୁହଁ ବୋଲି ମୋତେ ନେଇକି ଆସିଛନ୍ତି। କିନ୍ତୁ ତାପରେ ଆସିଲା ପରେ ଆମ ଖିଆପିଆ କଥା ଟିକେ ବୁଝିଥିଲି। ଦେଖନ୍ତୁ, ତମ ଭିଡ଼ିଓ ନେଉଛି ବୋଲି କେମିତି ଚିଡୁଛନ୍ତି। ତାଙ୍କୁ ଜମା ବି ପସନ୍ଦ ନୁହଁ କି ମୁଁ ତାଙ୍କୁ ମୋ ଭିଡ଼ିଓରେ ଆଣେ। ମୁଁ ଯେବେ ବି ତାଙ୍କୁ ଭିଡ଼ିଓରେ ଆଣେ, ତାଙ୍କୁ ନ ଜଣେଇକି ହିଁ ଆଣେ। ପରେ ସେ ଭିଡ଼ିଓ ଦେଖିଲା ପରେ ମୋତେ ଗାଳି କରନ୍ତି। ତାପରେ ଏଇଠି ଖାଇବା ପିଇବା ଆରେଞ୍ଜମେଣ୍ଟ ଚାଲିଛି। ଆମର ସେଦିନ ଟ୍ରିପଲ୍ ସେଲିବ୍ରେସନ୍ କ'ଣ ପାଇଁ ହେଇଥିଲା, ଆପଣ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ପ୍ରଥମ ଫାଷ୍ଟ, ମୁଁ ଯେବେ ବି ଆମ ଘରକୁ ଆସେ, ମୋ ବୋଉର ଗୋଡ଼ ହାତ ଟିକେ ମୋଡ଼ି ଦିଏ। ଆଗରୁ ତ ମୋଡ଼ୁଥିଲି, ଏବେ ଆସିଲା ପରେ ଆଉ ମୋଡ଼ି ପାରୁନି। ସେଥିପାଇଁ ଯେବେ ବି ଯାଏ, ମୋଡ଼ି ଦିଏ ଗୋଡ଼ ହାତ ଟିକେ। ତାପରେ ଏଇଠି ସବୁ ଆରେଞ୍ଜମେଣ୍ଟ ଚାଲିଛି ଜନ୍ମଦିନର। ଏଇଟା ହେଲା ଆମ ଟିକି ପୁଅ, ମୋ ଭାଇର ପୁଅ, ଯୋଉଟାକି ୟାର ପ୍ରଥମ ଜନ୍ମଦିନ। ଆ ଜନ୍ମଦିନ ପାଇଁ ସ୍ପେଶିଆଲି ଆମେ ଘରକୁ ଆସିଥିଲୁ। ମୋ ସାଙ୍ଗର ବି ଜନ୍ମଦିନ ଥିଲା ଆଉ ମୋ ଭଉଣୀର ଝିଅ, ବଡ଼ ଭଉଣୀଙ୍କର ଝିଅ, ତାର ବି ଜନ୍ମଦିନ ଥିଲା। ତିନିଟା ଜନ୍ମଦିନ ସେଦିନ ସେଲିବ୍ରେସନ ହଉଥିଲା। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ଆମେ ପ୍ରଥମେ ହିଁ ଖାଇଥିଲୁ। ଯେହେତୁ ରୋଷେଇ ସରୁ ସରୁକା ଆମେ ପ୍ରଥମେ ଖାଇଥିଲୁ, ଆମକୁ ପୁଣି ଭୁବନେଶ୍ୱର ରିଟର୍ନ କରିବାର ଥିଲା ରାତିରେ, ସେଥିପାଇଁ ଆମେ ପ୍ରଥମେ ଖାଇ ଦେଇଥିଲୁ। ଖାଇକି ତାପରେ ଏବେ ଆସିଲା ସେଲିବ୍ରେସନର ଟାଇମ୍। ଏବେ ହେଲା ଅସଲି ମଜା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଲା ବର୍ଥଡେ ଗାର୍ଲ ଫାର୍ଷ୍ଟ, ସେକେଣ୍ଡ। ଇଏ ହେଲା ନୁଙ୍ଗୁଡ଼ି ପିଲାଟି, ଆର ବି ଜନ୍ମଦିନ। ତାପରେ ସେଲିବ୍ରେସନ ଟାଇମରେ ଆ ସହିତ ବହୁତ କିଛି ହରକତ ହେଇଛି ଏ ପିଲାଟି ସହିତ। ଆପଣ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏବେ ପାଳି ହେଲା ଆମର ସେଲିବ୍ରେସନର। ସ୍ୱାମୀ ସମସ୍ତଙ୍କୁ କହୁଛନ୍ତି, ହଁ ହଁ, ସେଲିବ୍ରେସନ କରୁଛନ୍ତି। ପରେ ମୋତେ ଯାଇକି ଚିଡ଼େଇବେ। ତାପରେ ସେଠୁ ସେ ପିଲାଟିକି ଧରିକି ଜବରଦସ୍ତି କେକ୍ କଟିଂ ଚାଲିଛି ବାପା ମାଙ୍କର। କିନ୍ତୁ ସେ ପିଲାଟି କିଛି ବୁଝିପାରୁନାହିଁ। ବିଚରା ଖାଲି କେଁ କେଁ ରଡ଼ି ଛାଡ଼ିକି କାନ୍ଦି ଚାଲିଛି। କିନ୍ତୁ ବାପା ମା ବହୁତ ଏକ୍ସାଇଟେଡରେ ତାକୁ କେକ୍ କଟଉଛନ୍ତି। ଇଏ ହେଲା ଭଉଣୀର ଝିଅ, ଆର ବି ଜନ୍ମଦିନ। ତାପରେ ମୋ ସାଙ୍ଗ କେକ୍ କାଟିଲା ତାର ବି। ଏଇ କେକ୍ଟା ମୁଁ ଆଣିଥିଲି। କେମିତି ଲାଗୁଛି ମୋତେ କହିବେ। ମୋତେ ତ ଟେଷ୍ଟ ଆର ବହୁତ ଟେଷ୍ଟି ଥିଲା କେକ୍ଟା। ତାପରେ ସେ ବୋଉକୁ କେକ୍ ଖୁଆଇଥିଲା। ଖୁଆ ପିଆ, ଖିଆ ପିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା କେକ୍ର। ଖିଆ ପିଆ ପରେ ତାପରେ ମୋ ପାଖକୁ ଆସିଲା। ମୋତେ ବୋଳି ନଥିଲା କେକ୍ଟା, କାହିଁକି ମୋତେ ପସନ୍ଦ ନୁହଁ ବୋଲି। ଆମେ ପୁଣି ରିଟର୍ନ କରିବାର ଅଛି ନା, ସେଥିପାଇଁ ସେ ମୋତେ କେକ୍ ବୋଳାବୋଳି କରିନଥିଲା। କିନ୍ତୁ ପିଲାଙ୍କ ଦେହରେ ବୋଳାବୋଳି କାର୍ଯ୍ୟ ଆରମ୍ଭ କରିଦେଇଥିଲା। ଦେଖନ୍ତୁ, କେତେ ଲେଖା ମାଡ଼ୁଛି ସେ ପିଲା ପାଟିରେ। ତାପରେ ଏ ପିଲାକୁ ଖୁଆଇକି, ଇଏ ପୁଣି ମୋ ଇଏ ମୋ ଭଉଣୀର ଝିଅ ପୁଅ। ମୋର ଦିଟା ଭଉଣୀ ଆକ୍ଚୁଆଲି। ଇଏ ମୋ ଭଉଣୀର, ବଡ଼ ଭଉଣୀର ବଡ଼ ପୁଅ। ତାପରେ କେକ୍କୁ ସବୁ ଖିଆ ପିଆ ପରେ ତାପରେ କେକ୍ ବୋଳାବୋଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। କେକ୍ ବହୁତ ଟେଷ୍ଟି ଥିଲା। ମୋ କାନରେ କହୁଛି ସେ କି ଏତେ ସବୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆକ୍ଚୁଆଲି କିଛି ବି କରିନି। ବହୁତ କିଛି ଜିନିଷ ଭାବିଥିଲି, କିନ୍ତୁ କିଛି ବି କରିପାରିଲିନି। ତାପରେ ଦେଖନ୍ତୁ, ତା ମୁହଁ କେମିତି କରିଛି ସେ ବିଚରା। ଆମେ କିଛି ସମୟ ରହିକି, ଯେହେତୁ ଲେଟ୍ ହେଇଗଲା, ଆମେ ପଳେଇ ଆସିଥିଲୁ। Thank you.